ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିନାଥ ଯାଉଛୁ, ଟିକେ ମଉସାଙ୍କର ବ୍ଲଡ଼ ଦରକାର, ବ୍ଲଡ଼ ଦେବି, ଚାଲନ୍ତୁ। ମୋର କେତେଟା ବର୍ଷ ଆଉ ଚାକିରି କାହାଠୁ ମୁଁ ଛିଣ୍ଡେଇକିରି ନେବି, ସେଟା ମୋର ଅଭ୍ୟାସ ନୁହଁ। ସେଠି କାଳେ କାଳେ ଇନଚାର୍ଜ ଅଛନ୍ତି ଟେକ୍ନିସିଆନ। ତମେ ଯିଏ ଯେତେବେଳେ ଯିବ, ମୁଁ ମୋ ପରେ ଯିଏ ଯିବ। ତେଣେ ଦନ ଭଲ ହେଲା ବେଳକୁ ଦିଦି, ଭଲ ହେଲା ବେଳକୁ ସବୁ ଇଏ ଭିତରେ ତ ଦୀପ ଜଳିଲା। ଦୁଇଥର ଦେଲି। ଗଡ଼ି ଗଡ଼ି ଆସୁଛି ତ, ସାମ୍ନାରେ ଚାଲିକି ଯାଉଛି, ଦେଖୁନୁ ପୁରା ଧଳା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୟ ପ୍ରଧାନ। ଆଜି ହଠାତ୍ ନା ଖବର ଆସିଥିଲା ହସ୍ପିଟାଲରୁ, ସୁଦର୍ଶନ ପଲେଇ ନାମକ ଜଣେ ମଉସା, ଯିଏ ପୁରୀ ହସ୍ପିଟାଲରେ ବିଗତ ଦିନ ହେଲା ଆଟେଣ୍ଡାଣ୍ଟ ଥିଲେ। ଖବର ଆମର ସାନ ଭାଇ ବିଭୁ ଖବର ଦେଇଥିଲେ। ଖବର ଦେଲା ପରେ ପରେ ଆମେ ମୁଁ ତ୍ରିନାଥଙ୍କ ସହିତ ଫୋନ୍ କରିଥିଲି ଯେ ତ୍ରିନାଥ ସାଙ୍ଗେ ସାଙ୍ଗେ, ସିଏ ବି ହସ୍ପିଟାଲରେ ଜଣେ ଇଲେକ୍ଟ୍ରିସିଆନ୍ ହିସାବରେ କାମ କରନ୍ତି, ସେଥିପାଇଁ ସିଏ ହଠାତ୍ ନା ଆସିକିରି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ବି ସେ ରକ୍ତଦାନ ସାରିକିରି ଆସିକିରି ଆମେ ବସିଛୁ। ଏଇଟାକୁ ମିଶିକି ସେ 2ରୁ 3 ଥର ରକ୍ତଦାନ କଲେଣି। ଯେହେତୁ ସିଏ ଜଣେ ଇଲେକ୍ଟ୍ରିସିଆନ୍ ହେଲେ ସୁଦ୍ଧା ବି ଗୋଟେ ସାମାଜିକ କାମରେ ସବୁବେଳେ ଲିପ୍ତ ରୁହନ୍ତି। ସବୁବେଳେ ଯାହା ବି କାମ ହୁଏ ସୋସିଆଲ ୱାର୍କରେ, ସିଏ ପ୍ରତ୍ୟେକ ଅନୁଷ୍ଠାନ ସହିତ ବି ଜଡ଼ିତ ଅଛନ୍ତି। ବହୁତ ଭଲ ପିଲା ସିଏ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ଆଜି ଆସିଥିଲି ମେଡ଼ିକାଲ ଡ୍ୟୁଟି, ଭାଇ ମୋତେ କଲ୍ କଲେ, ତାଙ୍କର ବ୍ଲଡ଼, ଆମ ଷ୍ଟାଫ୍ଙ୍କର ଜଣେ ବ୍ଲଡ଼ ଦରକାର, କାହାର ସୁଦର୍ଶନ ଭାଇଙ୍କର ବ୍ଲଡ଼ ଦରକାର। ଭାଇ କଲ୍ କଲେ, ମୁଁ ଆସି ବ୍ଲଡ଼ ଦେଇଛି। ଏବେ ବ୍ଲଡ଼ କିଛି ଦାନ କରନ୍ତୁ, କାହାର ଜୀବନ ବି ବଞ୍ଚେଇ ପାରେ। ଆପଣଙ୍କ ବ୍ଲଡ଼ରେ କାହାର ଜୀବନ ବି ବଞ୍ଚି ଯାଇପାରେ। ନିଶ୍ଚିତ ଭାବେ ରକ୍ତଦାନ ଏକ ମହତ୍ଵଦାନ। ଆମେ ସମସ୍ତେ ରକ୍ତଦାନ କରିବା। ପ୍ରକୃତ ପ୍ରାୟତଃ କ୍ୟାମ୍ପ ମାନଙ୍କରେ ଦିଅନ୍ତି, କିନ୍ତୁ ତ୍ରିନାଥ ସେ ସବୁବେଳେ କହିଥିଲେ, ନାଇଁ, ଯେତେବେଳେ ବି ଏମର୍ଜେନ୍ସି କେସ୍ ହେବ ଭାଇ ମୋତେ ଫୋନ୍ କରିବ। ଯେ ହଠାତ୍ ନା ଫୋନ୍ କଲା ପରେ ବି ସେ ଡ୍ୟୁଟି ଅବସ୍ଥାରେ ଥାଇ ଆସିକିରି ରକ୍ତଦାନ କରିଛନ୍ତି। ଆଉ ତାଙ୍କର ବି ମେସେଜ୍ ରହୁଛି, ଆମେ ଯୁବପିଢ଼ିମାନେ ଯେଉଁମାନେ ଆମେ ସମସ୍ତେ ଅଛେ, ରକ୍ତଦାନ କରିବା। ରକ୍ତଦାନ ଏକ ମହତ୍ଵଦାନ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଇଏ ହେଲା ଭୀମ। ଇଏ ବି ଜଣେ ମାନେ ପୁରୁଣା ରକ୍ତଦାତା କହିଲେ ହେବନି, କିନ୍ତୁ ସିଏ ବି ଆଜି ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଗୋଟିଏ ହେଇକି ଏକ ହେଇ କାମ କରିବା। ଜୟ ଜଗନ୍ନାଥ। କିଛି ଦିଅନ୍ତୁ, ବ୍ଲଡ଼ କିଛି ଦାନ କରନ୍ତୁ, କାହାର ଜୀବନ ବି ବଞ୍ଚେଇ ପାରେ। ଆପଣଙ୍କ ବ୍ଲଡ଼ରେ କାହାର ଜୀବନ ବି ବଞ୍ଚି ଯାଇପାରେ। ନିଶ୍ଚିତ ଭାବେ ରକ୍ତଦାନ ଏକ ମହତ୍ଵଦାନ। ଆମେ ସମସ୍ତେ ରକ୍ତଦାନ କରିବା। ପ୍ରକୃତ ପ୍ରାୟତଃ କ୍ୟାମ୍ପ ମାନଙ୍କରେ ଦିଅନ୍ତି, କିନ୍ତୁ ତ୍ରିନାଥ ସେ ସବୁବେଳେ କହିଥିଲେ, ନାଇଁ, ଯେତେବେଳେ ବି ଏମର୍ଜେନ୍ସି କେସ୍ ହେବ ଭାଇ ମୋତେ ଫୋନ୍ କରିବ। ଯେ ହଠାତ୍ ନା ଫୋନ୍ କଲା ପରେ ବି ସେ ଡ୍ୟୁଟି ଅବସ୍ଥାରେ। କ'ଣ? ସୁଦର୍ଶନ ପଲେଇଙ୍କ ୱାଇଫ୍ ସତ୍ୟଭାମା ପଲେଇ। କ'ଣ ହେଇଥିଲା, ଅସୁବିଧା ହେଇଛି? ହଜବେଣ୍ଡଙ୍କର kidney cancer, kidney lung cancer, ଆଉ ବ୍ଲଡ଼ ଦରକାର ବୋଲିକା। କେତେଟା ବ୍ଲଡ଼ ଦରକାର ହେଉଛି? ବର୍ତ୍ତମାନ ଆଉ 2ଟା ବ୍ଲଡ଼ ଦରକାର ଅଛି। ଗୋଟେ ଦିଆହେଇଛି ପରଦିନ, ଆଉ 2ଟା ବ୍ଲଡ଼ ଦରକାର ଅଛି। ଏଇ ଭାଇ ଜଣେ ହସ୍ପିଟାଲ ଷ୍ଟାଫ୍ ଜଣେ, ଶୁଣିଲା ପରେ ଆସିଛନ୍ତି। ତାଙ୍କୁ କ'ଣ କହିବେ ତାଙ୍କ ପାଇଁ? ଧନ୍ୟବାଦ ଦେବି ତ, ଆଉ କ'ଣ କହିବି? ଯାହା ମୋ ସ୍ୱାମୀକୁ ଜୀବନ ବଞ୍ଚେଇଛନ୍ତି ବ୍ଲଡ଼ ପାଇଁ। ନିଶ୍ଚିତ ଭାବେ ଯେ ଆପଣ କ'ଣ କରିବେ? ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ହେଉ, କେମିତି ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଯେହେତୁ ସେ ହସ୍ପିଟାଲ ଷ୍ଟାଫ୍ ଜଣେ, ତ୍ରିନାଥଙ୍କର ବି ମହାପ୍ରଭୁ ଜଗନ୍ନାଥ ସୁସ୍ଥ ରଖନ୍ତୁ।